ଆଜି ଆମେ ବୁଲିଯିବା କୋରାପୁଟ ଜିଲ୍ଲା ଅବସ୍ଥିତ ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ କୁଟୁଣିପଦର ଗୋଟିଏ ଛୋଟିଆ ଗାଁ। ସହସ୍ର ଶିବଲିଙ୍ଗ, ଶହ ଶହ ଶିବଲିଙ୍ଗ ସେଠାରେ। ଇଏ ହେଉଛି ସେଇ ଗାଁ। ବହୁତ ପୁରୁଣା କାଳରୁ ବୋଧେ ଏଇ ମନ୍ଦିର ଥିଲା। ତା ଉପରେ ମାଟି ଦେଇକି ପାହାଡ଼ ଖୋଡ଼େଇ ହେଇଯାଇଛି। ଏଟା କେମିତି କ'ଣ ବାହାରିଲା, ବାହାରିଲା ପରେ ଏବେ ସବୁ ଏଇଠି ପୂଜାପତ୍ର ସବୁ ହେଉଛି। ଏଠି ବହୁତ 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 ପୁରୁଣା ପୁରୁଣା ଶହ ଶହ ଶିବଲିଙ୍ଗ। ଆପଣ ବି ଦେଖନ୍ତୁ କେମିତି ଅଛି। ଆସନ୍ତୁ ଯିବା। ଇଏ ପାହାଚପତ୍ର କରିକି ଏବେ ନୂଆରେ ଟିକେ ସବୁ ସବୁ ଗଭର୍ଣ୍ଣମେଣ୍ଟ ଟୁରିଜମ୍ ପାଇଁ ବୋଲିକି ସେ ଗାଁରେ କରିଛି, କିନ୍ତୁ ବହୁତ କିଛି କରିନି। ଯେତିକି ହେବା କଥା ସେଇ ହିସାବରେ ହେଇନି। ନେରୋ ରାସ୍ତା ଅଛି ଟିକେ ଯିବା ଆସିବା ପାଇଁ ଗାଡ଼ି ଘୋଡ଼ାର, ଟିକେ ନେରୋ ରାସ୍ତା, ସେଥିପାଇଁ ବୋଲି ଲୋକେ ବି ଏଇଟାକୁ ବହୁତ ଜାଣିନାହାନ୍ତି। ଆଉ ଦେଖିବା, ସୋମବାରରେ ମିଡ଼ିୟମ୍ ଲୋକ ହେଇଛନ୍ତି, ଲୋକ ବହୁତ ନାହାନ୍ତି। ବେଶୀ ଲୋକ ହେଲେ ଟିକେ ଅସୁବିଧା, ଗହଳି ହେବ, ରାସ୍ତାଟା ଟିକେ ଜାମ୍ ହେଇଯିବ। ଆଉ ଛୋଟିଆ ରାସ୍ତା ଭିତରେ, ଗଳି ଭିତରେ ଯିବାକୁ ପଡ଼ୁଛି। ଦେଖନ୍ତୁ ଉପରୁ ଦୃଶ୍ୟ, ପାହାଡ଼ ଉପରୁ ସେଇ ଗାଁଟା, ଏ ଚତୁଃପାର୍ଶ୍ୱରେ ଗାଁ ଚତୁଃପାର୍ଶ୍ୱର ଦୃଶ୍ୟ। ଇଏ ଭିତରକୁ ଯିବା, ମନ୍ଦିର ଭିତରକୁ ଯିବା ରାସ୍ତାଟା ଦେଖନ୍ତୁ। ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ପ୍ରଭୁ, ଦେଖନ୍ତୁ ଏଇଠି କେମିତି ଶିବଲିଙ୍ଗ, ବୃଷଭ ଆଉ ଇଏ ବି ଦୁର୍ଗା ମାତାଙ୍କର, ନାରାୟଣୀଙ୍କର ସମସ୍ତ ବଡ଼ ଚିତ୍ର ସବୁ ଭର୍ତ୍ତି ହେଇଛି। ଯେହେତୁ ଯାହା ଥିଲା ପଡ଼ିଛି, ସେ ଭିତରୁ ବାହାର କରିଛନ୍ତି, ଯାହା ଯାହା ସବୁ ଥୋଇଛନ୍ତି ସବୁ ସେଇ ପାଖରେ। ଆଉ ଏ ପାହାଡ଼ କ'ଣ ଖୋଲିଲା ବେଳକୁ ବାହାରିଲେ ବୋଲିକି କ'ଣ ଶୁଣାଶୁଣି, ସେ କାହାକୁ ସ୍ୱପ୍ନ ହେଲା ନା କ'ଣ ହେଲା, ସେଇଠୁ ସେ ମନ୍ଦିରକୁ ସେ ମାଟି ଖୋଳିକି କାଢ଼ିଲା ବେଳକୁ ସେ ପାହାଡ଼ ତଳେ ସବୁ ଭର୍ତ୍ତି ହେଇଛି ଶିବଲିଙ୍ଗ, ପୁରା ପାହାଡ଼ ଯାକ ଭର୍ତ୍ତି। ଦେଖନ୍ତୁ କେମିତି କଳାକୃତି ସବୁ ହେଇଛି। ଏଇପଟେ ଗଲେ ତ ସବୁ ପୁରା ସେ ସାଇଡ଼ରେ ସାଇଡ଼ରେ ସବୁ ଦେଖିବେ, ସେ ଚାଲିବାକୁ ବି ଶଙ୍ଖ, ଚକ୍ର, ଗଦା ଆଉ ଏମିତି ସବୁ କିଛି ଅଛି। ଦେଖନ୍ତୁ ଏମିତି ହେଇଛି। ସେଇ ଭିତରେ କେତେ ବଡ଼ ବଡ଼ ଶିବଲିଙ୍ଗ ଅଛନ୍ତି, ମାନେ ଦେଖିବେ ନା ଆଶ୍ଚର୍ଯ୍ୟ ହେଇଯିବେ। ଆମେ ତ ଦେଖିଲୁ, କେବେ ଏମିତି ଦେଖିନଥିଲୁ, ଏତେ ଶିବଲିଙ୍ଗ ପୁଣି ଏତେ ବଡ଼ ବଡ଼ ଭିତରେ ରଖା ହେଇଛି। ଗୋଟେ ଛୋଟିଆ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଏଇ ଗୋଟେ ରୁମ୍ଟି କରାହେଇଛି, ତା ଉପରେ ଘୋଡ଼େଇକି ଇଏ କରିଛନ୍ତି, ଛାତ ପକେଇଛନ୍ତି, ଆଉ କ'ଣ କାମ କରିବେ ବୋଧେ। ଇଏ ହେଲା ଜୟ ଜଗନ୍ନାଥ ସ୍ୱାମୀ ଜଗନ୍ନାଥଙ୍କର। ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁ, ସବୁ କଳାକୃତି ସବୁ ଅଛି ସେଇଠି, ମାନେ କେଉଁ ପୁରାତନ ଶହ ଶହ ଯୁଗର ଇଏ ହେଲା କଳା ଗୁଡ଼ାକ। ସେ ଭିତରେ ତା ଉପରେ ମାଟି କେମିତି ଘୋଡ଼େଇ ହେଇଯାଇଛି ସେଇଟା ବି ଦେଖିବାକୁ ପଡ଼ିବ। ଗୋଟେ ପାହାଡ଼ ପୁରା ତା ଉପରେ କେମିତି ରହିଯାଇଛି, ସେ ବୋଧେ ଆଗରୁ ଥିଲା, କେବେ କ'ଣ ହେଇଛି। ସବୁ ପାହାଡ଼ ପୁରା ମାଟି ଭିତରେ ଅଛି। ମାଟି ଭିତରେ ଭିତରେ ଯୁଆଡ଼େ ଗଲେ ବି ଆପଣଙ୍କୁ ମିଳିଯିବେ। ଦେଖନ୍ତୁ। ଶିବ, ହର ହର ମହାଦେବ କି ଜୟ। ଜୟ ଶିବ ଶମ୍ଭୁ, ଜୟ ଶିବ ଶଙ୍କର, ହର ହର ମହାଦେବ କି ଜୟ, ହର ହର ମହାଦେବ ଜୟ। ଦେଖନ୍ତୁ ଦେଖନ୍ତୁ କେମିତି ଭିତରକୁ ଆହୁରି ଆମେ ଜାଣିନି, ବାହାରୁ ଯାହା ଦେଖାଉଛି, ଭିତରକୁ ଗଲେ ପୁରା ଡିଟେଲ ଭଲ ଭାବରେ ଟିକେ ଆଉ ଟିକେ ମିଳିବ ତାର ଭିଜୁଆଲ। ସେମାନେ ସବୁ ସିରିଏଲରେ ଅଛନ୍ତି, ସିରିଏଲରେ ଯିବାକୁ ପଡ଼ୁଛି ଭିତରକୁ। ବହୁତ ଛୋଟ ଜାଗା, ରାସ୍ତା ବି ବହୁତ କମ୍, ଜାଗା ବି ଯିବାକୁ ଲୋକଙ୍କ ପାଇଁ ମଧ୍ୟ ସେମିତି ବହୁତ କିଛି ଭଲ ହେଇନି, କରିବାକୁ ପଡ଼ିବ ଆଉ। ସରକାରଙ୍କର ଟିକେ ଇଣ୍ଟରେଷ୍ଟ ହେଲେ ଏଇ ଜାଗାଟା ବହୁତ ଭଲ ଦାର୍ଶନିକ ସ୍ଥାନ ହେଇପାରିବ। ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ କେମିତି ଏତେ ବଡ଼ ବଡ଼ ଶିବଲିଙ୍ଗ। ମୁଁ ତ ମୋ ଇଏରେ ଦେଖିନଥିଲି ଏତେ ସବୁ, ଏତେ ଗୁଡ଼ାଏ ଶିବଲିଙ୍ଗ କେମିତି ଏତେ ଜାଗାରେ ସବୁ ଭର୍ତ୍ତି ହେଇଛନ୍ତି। ମୁଁ ଭାବୁଥିଲି ଗୁପ୍ତେଶ୍ୱରଙ୍କର ଶିବଲିଙ୍ଗ ତ ବହୁତ ବଡ଼ ଅଛି, କିନ୍ତୁ ଏଇଠି ଦେଖିଲି ତ ଗୋଟିଏ ନାହିଁ, ବହୁତ ଯେମିତି ଅଛି। ନା ହେଲା ଏଠି କୁଟୁଣି ପତ୍ର ସହସ୍ର ଶିବଲିଙ୍ଗ, ଶହ ଶହ ଶିବ। ଶିବ ଶିବ। କିନ୍ତୁ ଦେଖିବା ଭଳିଆ ଜାଗା ହେଇଛି, ଆସିପାରିବେ, ଦେଖିପାରିବେ। ଆସିଲା ବେଳକୁ କୁସୁମଗୁଡ଼ାଠୁ ବୁଲିବାକୁ ପଡ଼ିବ। ଆପଣ ଯଦି କୋରାପୁଟରୁ ଆସିବେ ତ ଲେଫ୍ଟ ସାଇଡ଼୍ ବୁଲିବାକୁ ପଡ଼ିବ, ଯଦି ରାୟଗଡ଼ା ଆଡ଼ୁ ଯାଉଛନ୍ତି ତ ରାଇଟ୍ ସାଇଡ଼୍ରେ ବୁଲିବାକୁ ପଡ଼ିବ। ସେଇଠି ଲେଖା ହେଇଥିବ ସହସ୍ର ଶିବଲିଙ୍ଗ, ସେ ବୋର୍ଡ଼ ଦେଖିକି ଭିତରକୁ ଆସିବେ। ଭିତର ଗାଁକୁ ଟିକେ ନେରୋ ରାସ୍ତା, ଟିକେ ଦେଖି ଚାହିଁକି ଆସିବେ, ସରୁ ରାସ୍ତା। ସେ କ୍ୟାବ୍ ଭିତରେ, ସେ ଭିତରକୁ ଭିତରକୁ ଗଲେ ସେ ଭିତରେ ବି ପୁଣି ଆହୁରି ଶିବଲିଙ୍ଗ ବହୁତ ଅଛନ୍ତି। ଯେତିକି ଯାହା ଖୋଳିଛନ୍ତି ସେତିକିରେ ସେ ଦେଖନ୍ତୁ। ଭିତରକୁ ଭିତରୁ ମୁଁ ଯାଉଛି, ଆସନ୍ତୁ। ପୁରା ଅନ୍ଧାର ଭିତରେ, ସେ ଭିତରେ ପୁଣି ଶିବଲିଙ୍ଗ ଅଛନ୍ତି ଭଗବାନ ଶିବଙ୍କର। ଦେଖନ୍ତୁ କେତେ ପରିବେଶ, ଗୁମ୍ଫା ଭିତରେ ପୁରା ହମୁଡ଼ିକି ଯିବାକୁ ପଡ଼ିବ। ହଁ, ସେ ଭିତରକୁ ପୁଣି ଆଉ ଗୋଟେ ଅଛି, ଆହୁରି ଆଗକୁ ଆଗକୁ ଗଲେ ସେ ଭିତରକୁ ମୁଁ ଯାଉଛି। ଦେଖନ୍ତୁ ଦେଖନ୍ତୁ, ଏଇଠି ଆଉ ଦୁଇଟା ଅଛି। ଦେଖନ୍ତୁ ଭିତରେ ଟିକେ ଲାଇଟ୍ ଲଗେଇଛନ୍ତି, ସେଇଠି ଲାଇଟ୍ ନଥିଲା, ଏଠି ଟିକେ ଲାଇଟ୍ ଲାଗିଛି। ସେମାନେ ବି ବହୁତ, ସେ ଗାଁ ଟିକେ ଛୋଟ ଗାଁ ତ, ସେମାନେ ଆଉ କିଛି କରିପାରୁନାହାନ୍ତି, ଯେତିକି ହେଉଛି ସେତିକି ଚଲେଇଛନ୍ତି ଆଉ ସେଥିରେ ଆଉ ଆମୁଡ଼ି ଆମୁଡ଼ି ଯିବାକୁ ପଡ଼ୁଛି। ପୁଣି ଆଉ ଗୋଟେ ଇଏ ଅଛି, ଦେଖନ୍ତୁ। ଇଏ ହେଲା ସେଇ ଶିବଙ୍କର ଇଏ ସହସ୍ର ଶିବଲିଙ୍ଗ। ଏମିତି ଦେଖନ୍ତୁ କେମିତିକା ବହୁତ ପୁରୁଣା କାଳର, କେତେ ସୁନ୍ଦର ସୁନ୍ଦର ଇଏ ଅଛି। ତା ଭିତରେ ସବୁ ଅଛନ୍ତି, ଦୁର୍ଗା ଅଛନ୍ତି, ଗଣେଶ ଅଛନ୍ତି, ଶିବ ଅଛନ୍ତି, ନାରାୟଣ ଅଛନ୍ତି, ସମସ୍ତଙ୍କର ଚିତ୍ର ବିଚିତ୍ର ସବୁ ଅଛନ୍ତି। ସମସ୍ତ ଦେବାଦେବୀଙ୍କୁ ପାଇଁ ସେଠି ରଖା ହେଇଛି। କେମିତି ଥିଲେ, କ'ଣ ଥିଲେ, ତା ତ ଜାଣିବା ଆମ ପକ୍ଷେ କଷ୍ଟକର, ଭବିଷ୍ୟତରେ ଜଣାପଡ଼ିବ। ଶିବାୟ ଶିବାୟ ଶିବାୟ, ହର ହର ମହାଦେବ ଜୟ, ହର ହର ମହାଦେବ କି ଜୟ, ହର ହର ମହାଦେବ କି ଜୟ। ଓମ୍ ଶିବାୟ। ଦେଖନ୍ତୁ। ଦେଖନ୍ତୁ କେମିତି। ଇଏ ସେତିକି ଏତିକି ଜିନିଷ ଅଛି। ଆଉ ଏ ହେଲା ବାହାର ଚିତ୍ର, ବହୁତ ଉଚ୍ଚରେ ଅଛି। ସେଇଠି ଉପରୁ ସବୁ ଗାଁଟା ବି ଦେଖାଯାଉଛି, ଦେଖିପାରିବେ। ଦେଖନ୍ତୁ, ସେ ବୁଢ଼ୀ ମାଆଟା ଚାଲି ପାରୁନାହାନ୍ତି, ବହୁତ କଷ୍ଟ ଟିକେ ହେଉଛି। ଆଉ ଉଠିବା ଚଢ଼ିବା ଲୋକଙ୍କ ପାଖେ ଟିକେ ସିଢ଼ି ପାହାଚ ଉଠିବାକୁ ପଡ଼ିବ, ଟିକେ ତାକୁ ଧରିକି ଧୀରେ ସ୍ଥିରରେ ଯିବାକୁ ପଡ଼ିବ। ଆଉ ହେଲା ସେ ଗାଁଟା, ଗାଁର ପରିବେଶ ଚାରି ସାଇଡ଼ରେ ଦେଖାଉଛି। ଦେଖନ୍ତୁ, ଏଇ ହେଲା ସେଇ ଗାଁ ବସ୍ତି। ଏମିତି। Thank you.